ଏ ଝିଅକୁ ଦେଉନାହାନ୍ତି, ନେଇକି ନୁଚେ ଶାଶୁଘରେ ମୋତେ ମାରମାର ଧର କରନ୍ତି, ନେଇକି କହିଲେ ଯାହା ଚାଲ ଛାଡ଼ିଦେଇ ଆସ 8-9 ଦିନ ବୁଲିକି ଆସିବ, ଆସିଲା ବେଳକୁ ସାପ ପକେଇ ଦେଇଛନ୍ତି, ଛାଡ଼ୁନାହାନ୍ତି ସାପନ ଶାଶୁ ମୋ ଶାଶୁଘର କାହିଁକି ବସିଛନ୍ତି? କେବେଠାରୁ କେତେବେଳେ ବସିଲେଣି ଏମିତି? 2 ଦିନ ହେଇଗଲାଣି ବସିଲେଣି, କାଲିଠୁ କାଲିଠୁ କାହିଁକି ବସିଛନ୍ତି? ଏ ଝିଅ ପାଇଁ ଝିଅକୁ ଦେଉନାହାନ୍ତି, ଏଠି ରହିବା ପାଇଁ ଚାହୁଁଛି, ଦେଲେନି ବୋଲି ସିଏ ଚାହୁଁନାହାନ୍ତି, ନା ରଖିବୁନୁ, ମୋ ନ ଦିଅ, ମୋ ଝିଅଟାକୁ ଦିଅ, ମୋ ଝିଅକୁ ସେ ଦେଉନାହାନ୍ତି। ଆମ ନାତୁଣୀକି ଦେଇଦେବେ ବୋଲି କହିଥିଲେ ବୁଧବାର ଦିନ, ଆମେ ଭଦ୍ରଲୋକ ସାଙ୍ଗରେ ବସିଥିଲୁ, ବୁଧବାର ଦେବେ ବୋଲି କହିଥିଲେ, ବୁଧବାର ନେଇକି ଦେଲେନି, ଆମ ଭଦ୍ରଲୋକ କହିଲେ ଶୁକ୍ରବାର ଯିବ ଝିଅକୁ ଆଣିବ, ଆମେ ଆସିଲା ବେଳକୁ ଘରେ ତାଲା ଆଉ, ଆମ ସାଙ୍ଗରେ ଫୋନ୍ ନାହିଁ କିଛି ନାହିଁ, ଆମେ ଡାକିଲା ବେଳକୁ ଆସୁନାହାନ୍ତି, ନାତୁଣୀ ଦେବେ ବୋଲି କହିଥିଲେ କିନ୍ତୁ ଆମେ କାଲି ଆସିଲା ବେଳକୁ ତାଲା ପକେଇ ଘରେ କେହି ନାହାନ୍ତି। ମାଆ ଚାହୁଁ ତା ଝିଅ ଦରକାର, ମାଆ ଚାହୁଁଛି ତା ଛୁଆ ତା କୋଳକୁ ଫେରିଆସୁ।